2022 मसीहा सुधा 1,40,000 रेलवे पोस्ट जोटा खाली पड़ी वर्तमान सुधा से पूरण हो पारा ना केन्द्र बीजेपी सरकार द्वारा 2012 मसीह उपा सरकार दुई जिते चली से समय रे आंटी कोलिजन डिवाइसटा जोटा कांग्रेस समय से आरंभ कराई वर्तमान केन्द्र बीजेपी सरकार से ना को बदल ताकु कवच नाम रे नुआ नाम कवच हो गले एक्सीडेंट हो पारे एवं से ठीक भाव काम दब बोली से माने आरंभ कर एतरे मात्र 373 कोटी टंका मोदी सरकार आसला दिन टू ट्रेन एक्सीडेंट पाई जोटा चेक करने कवच पाई 373 कोटी टंका मात्र अनुदान कर ईस्ट कोस्ट रेलवे रे जाऊथबा सबु सुपर फास्ट ट्रेन किंबा फास्ट क्लास ट्रेन रे गोटे टंका भी केंद्र सरकार बीजेपी सरकार दी नाहंती सीएजी रिपोर्ट अनुसार जहाँ कि तथ्य दिहि ताकु सरकार केबे भी ठीक भावरे नेले नाही एवं जहाँ जॉइंट पार्लियामेंट्री कमिटी मत डिसाइड होता से चुप होकर रे ठीक भावरे सरकार गुरुत्व देले नाही जो थी आज ट्रेन एक्सीडेंट हबार सिग्नल एवं रेलवे लाइन ताकु केमती डेवलप करा जीवो सिग्नल मैन जो लोक मैंने रहा कथा जिते लोक रहा कथा रेलवे लाइन नुआ नवकरण करने जो पद्धति रही सबू जिनस जो पैसा खर्च करने कथा सरकार कले ना बीजेपी सरकार जाणीशुणी केवल अर्थ कोटू आसव से चिंतार रे कि ह्यूमन सेफ्टी टाक से गुरुत्व देले ना जो आज आम बालेश्वर जिले में महानगर ठार यही प्रकार अवस्था है आज हाराहारी 500 अधिक लोक आज मृत्युवरण कर सरकार जो दाबी हो पारे किसी किए कौ 288 किए कौन 303 किए कौन 265 और बहुत लोक इंजोर्ड होते हजार लोक ऊपर हे सरकारी कल से ठीक जगार प्रपर समय जो पहुँची था आउ कि जीवन उद्धार हो पारि था मुझे धन्यवाद देवी जो मैंने रेलवे कर्मचारी एवं जो टीम मैंने आसिक सेठी कम कर बहुत कम कर उद्धार कार्य लगे से राज्य सरकार और केन्द्र सरकार जो कर्मकर्ता मैंने जाम कर उच्च प्रशंसित किंतु बालेश्वर जिलार आखपाख अंचल जो लोक मैंने रही से माने जो प्रकार भाव में गोटे देवदूत भाव में आसिक लोक दुस्साहस सहित से शब बाहर कर लोक भितर टाणी आणिक रखिपारे से बालेश्वर जिलार समस्त जनसाधारण को जो मैंने भाग नहीं कर समस्त उद्धार करते प्रदेश कांग्रेस कमिटी तरफ मुझे समस्त को धन्यवाद ज्ञापन करती मोर तरफ धन्यवाद ज्ञापन कृतज्ञता ज्ञापन कर बहुत लोग बाहर करते ट्रेन भितर बालेश्वरवासी तो वर्तमान सुधा जोटा होमर जो दाबी रोच सका गोटे स्टेटमेंट दे दिनक भितर इनक्वारी होगा कहीदेगले सिग्नल मेन त्रुटि अच्छे सन्धार देखला बेलू कौन वर्तमान सीबीआई इनक्वारी हो ये प्रकार भाव जो रेलवे मंत्री जो बरणी तर जो स्टेटमेंट से गोटे डाउट सन्देह जना पड़ी यहाँ सन्देहजनक जना पड़ी भितर कार त्रुटि अच्छी कौन अच्छे से सब जानापी प्रथम रेल मंत्री अश्विनी बाबू से पदर इस्तफा दिंतु यह आम मुख्य दाबी जो लोक मैंने आज मृत्युवरण कर समस्त पर गोटे गोटे चाकरी दि जाऊ कंपेनसेसन जोटा दे 10 लक्ष 15 लक्ष टा लेखे करा हूँ आम दाबी एवं जोटा डिसेबल अच्छा कार हाथ कटि जाए कार गोड़ कटि जाए से चाकरी दि जाऊ से आर्थिक साहय दि जाऊ जो मैंने क्षति व्यक्त अच्छा सरकार से समस्त चिकित्सा खर्चा ग्रहण करतु और ठीक स्थान में पहुँचात बालेश्वर जिला कांग्रेस कमिटी एवं जो मैंने प्रार्थी मैंने थे समस्ते लोकसभा टू आरंभ कर विधानसभा प्रार्थी मैंने समस्ते नवजोत बाबू थे
ପଟ୍ଟନାୟକ ବାବୁ ଆମ ବିଜୟ ବାବୁ ମୁଁ ଆମେ ସମସ୍ତେ ଡକ୍ଟର ଚେଲା କୁମାର ଆମର ଅଜିତ ଦା ଆସିଥିଲେ ପାର୍ଲିଆମେଣ୍ଟର ଯିଏ ଆମର ଅପୋଜିସନ୍ ଲିଡ଼ର ସମସ୍ତେ ଆସିକରି ବାଲେଶ୍ୱର ଜିଲ୍ଲାର କଂଗ୍ରେସ କମିଟିର ସମସ୍ତ କର୍ମକର୍ତ୍ତା ଛାତ୍ର କଂଗ୍ରେସ ଯୁବ କଂଗ୍ରେସ ମହିଳା କଂଗ୍ରେସ ସମସ୍ତ ସେଲ୍ର କର୍ମକର୍ତ୍ତାମାନେ ଯେଉଁ ପରିଶ୍ରମ କରୁଛନ୍ତି ସେଥିରେ ରାତିରେ ହସ୍ପିଟାଲରେ ଯାଇ ଜଗିଛନ୍ତି କାହାକୁ ମେଡ଼ିସିନ୍ କାହାକୁ କ'ଣ ଯାହା ଦରକାର ସେଥିରେ କରୁଛନ୍ତି ଏହିସବୁ ପାଇଁ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କୃତଜ୍ଞତା ଜ୍ଞାପନକୁ ଏହିପରି ମର୍ମନ୍ତୁତ ଦୁର୍ଘଟଣା କେବେ ଆମର ଓଡ଼ିଶାରେ ହୋଇନଥିଲା ଆମେ ଜାଣିବା ସମୟରେ ତେଣୁକରି ଏହି ପରିସ୍ଥିତିରେ ରାଜ୍ୟ ସରକାରକୁ ମଧ୍ୟ ମୁଁ ଶୁଣେଇଦେବାକୁ ଚାହେଁ ଏବଂ ତାଙ୍କୁ ମଧ୍ୟ ଆମେ କହିବାକୁ ଚାହୁଁ ଯେଉଁ ପୋଷ୍ଟ ଯାକ ଖାଲି ରହିଛି ହସ୍ପିଟାଲରେ 45,000 ନର୍ସିଂ ପୋଷ୍ଟ ଯେଉଁଟା ଖାଲି ରହିଛି ଏବଂ ହାରାହାରି 35,000 ଉର୍ଦ୍ଧ୍ୱ ପୋଷ୍ଟ ଡକ୍ଟର ପୋଷ୍ଟ ଯେଉଁ ଖାଲି ହେଉଛି ତୁରନ୍ତ ସେଟାକୁ ପୁରା କରିବା ପାଇଁ ଚେଷ୍ଟା କରନ୍ତୁ। 25 ବର୍ଷ ହୋଇଗଲା 24 ବର୍ଷ ହୋଇଗଲା ମାନ୍ୟବର ମୁଖ୍ୟମନ୍ତ୍ରୀ ରହିକରି ଯଦି ହସ୍ପିଟାଲ କାର୍ଯ୍ୟ ଯଦି ଇନଫ୍ରାଷ୍ଟ୍ରକ୍ଚର ଯଦି ପ୍ରପର୍ଲି ହୋଇନପାରିବ ତାହେଲେ କାହା ପାଖକୁ ଯିବ। ଆମେ ଯେତେବେଳେ ଗଲୁ ସକାଳୁ ବିଜୟବାବୁଙ୍କ ସାଙ୍ଗରେ ଆମେ ସମସ୍ତେ ମିଶିକି ଯେତେବେଳେ ଗଲୁ ହସ୍ପିଟାଲରୁ 3ଟା ଡାକ୍ତର ମାତ୍ର ଥିଲେ ସୋର ହସ୍ପିଟାଲରେ ମାତ୍ର 3 ଜଣ ଡକ୍ଟର। ଡେଡ଼ ବଡ଼ି ଯାକ ଏମିତି ଲମ୍ବା ହୋଇକରି ସେଠି ପଡ଼ିଛି ଖଣ୍ଡ ବ୍ୟକ୍ତ ହୋଇକି ସବୁ ଲୋକ ପଡ଼ିଛନ୍ତି। ଡକ୍ଟର ଚେଲା କୁମାର ଯାଇଥିଲେ ସେଠିକି ଅଧିଦା ବି ଯାଇଥିଲେ ସମସ୍ତେ ଆମେ ଯାଇକରି ସେଠୁ ବୁଲିକରି ଯେତେବେଳେ ଆସିକି ଦେଖିଲୁ କର୍ଣ୍ଣାଟକର ଆମର ମିନିଷ୍ଟର ମଧ୍ୟ ଆସିଥିଲେ ଲେବର ମିନିଷ୍ଟର ସେ ମଧ୍ୟ ଆସିକି ଦେଖିକିରି ଗଲେ ତ କଂଗ୍ରେସ ଦଳ ତରଫରୁ ଯାହା କରିବୁ ଆମେ ହେଲ୍ପଲାଇନ୍ ମଧ୍ୟ ସେଠି ଗୋଟେ କରିଥିଲୁ ଯାହା ଯାହା କରିବା କଥା ଆମର ଦଳ ତରଫରୁ ଆମେ ସମସ୍ତେ ସାହାଯ୍ୟ କରିକରି ଆସିଛୁ। କିନ୍ତୁ ଦୁର୍ଭାଗ୍ୟର କଥା ମନ୍ତ୍ରୀଙ୍କୁ ଯେଉଁ ଷ୍ଟେଟମେଣ୍ଟ ଏବଂ ଥରକୁ ଥରେ ଯେଉଁ ଷ୍ଟେଟମେଣ୍ଟ ବଦଳାଇବାର ଏଇଟା ଉଚିତ ଲାଗୁନି ସନ୍ଦେହଜନକ ହେଉଛି। ତେଣୁକରି ଆଗାମୀ ଦିନରେ ରେଲୱେ ଟ୍ରାକ୍ରେ ଯେଉଁ ଇଷ୍ଟ କୋଷ୍ଟ ରେଲୱେରେ କେତେ ପଇସା ସେ କବଜରେ ଖର୍ଚ୍ଚ କରିବେ କେମିତି ପ୍ରାୟୋରିଟି ଦେବେ ଏଇ ଏରିଆକୁ ଦେଖନ୍ତୁ। ହାରାହାରି 20,000 କୋଟି ଟଙ୍କା ଆମର ଓଡ଼ିଶାରୁ ସେମାନେ ରେଲୱେ ବାବଦରେ ସେମାନେ ନେଇକି ଯାଉଛନ୍ତି କିନ୍ତୁ 5,000 କୋଟି ଟଙ୍କା ବି ଏଇ ଅଞ୍ଚଳରେ ଖର୍ଚ୍ଚ କରୁନାହାନ୍ତି। ବର୍ଷକୁ 20,000 କୋଟି ରହିଲାଣି ଓଡ଼ିଶାରୁ ନେବାଟା ରେଭିନ୍ୟୁ ଏବଂ ଆଜି ଆମେ 5,000 ଟଙ୍କା କେବଳ ପାଉଛୁ ସେ 5,000 ଟଙ୍କା ଖର୍ଚ୍ଚ କରୁନାହାନ୍ତି ସେମାନେ। ତ ଇଏ ରେଲୱେ ବାଲାକୁ ଆମେ ସୂଚାଇ ଦେବାକୁ ଚାହୁଁ ଇଏ ହେଉଛି ଆମର ଦାବି ଯେଉଁ ଅର୍ଥ ଆମେ ଏଠୁ ଦେଉଛୁ ଓଡ଼ିଶାବାସୀ 20,000 କୋଟି ଟଙ୍କା ଦେଉଛୁ ଏଠି ବାର୍ଷିକ ସେଇ ହିସାବରେ 5,000 କୋଟି ଟଙ୍କା 10,000 କୋଟି ଟଙ୍କା 50% ଏଇ ଅଞ୍ଚଳରେ ପାଇଁ ଡେଭଲପମେଣ୍ଟ କାମ କରନ୍ତୁ ତାହା ମଧ୍ୟ ସେମାନେ କରୁନାହାନ୍ତି। ଜନସାଧାରଣଙ୍କର ଜୀବନ ପ୍ରତି ଏମାନଙ୍କର ସମ୍ମାନ ନାହିଁ। ଇଏ ବିଜେପି କ'ଣ କହୁଛି ସେ ସରକାର କେନ୍ଦ୍ର ସରକାର ମୁଁ ତ ବୁଝିପାରୁନାହିଁ। ଜନସାଧାରଣଙ୍କ ପ୍ରତି ଯେଉଁମାନେ ମୃତ୍ୟୁବରଣ କରିଗଲେ ସେମାନଙ୍କ ପ୍ରତି ସମବେଦନା ବି ନାହିଁ ସେମାନଙ୍କର ସମ୍ମାନ ବି ନାହିଁ। ଦୁଃଖ କଷ୍ଟେ କେମିତି ମରିଛନ୍ତି ଲୋକମାନେ ସେଇଟା ନାହିଁ। କେବଳ ଦେଖିବା ପାଇଁ ଯଦି ଆସିବେ ଆଉ ଷ୍ଟେଟମେଣ୍ଟ ଉପରେ ଷ୍ଟେଟମେଣ୍ଟ ଦେଇଯିବେ ତାହେଲେ ଏଥିରେ ଲାଭଟା କ'ଣ ଅଛି। ତେଣୁକରି ଆମର ଦାବି ହେଲା କଂଗ୍ରେସ ଦଳ ତରଫରୁ ରେଲୱେ ମନ୍ତ୍ରୀ ଅଶ୍ୱିନୀ ବାବୁ ତୁରନ୍ତ ଇସ୍ତଫା ଦିଅନ୍ତୁ ତାପରେ CBI ଯେଉଁଟା କରିବ ଇନକ୍ୱାରି ବୋଲି କହୁଛନ୍ତି ସେଇଟା କ'ଣ ପାଇଁ ଏବେ CBI ଦରକାର ପଡ଼ିଗଲା ସେଥିରେ ତ କିଛି ଥିବ ନା ଦୋଷ ତ୍ରୁଟି ସନ୍ଦେହଜନକ ଆପଣଙ୍କୁ ବିଜୟ ବାବୁ ପ୍ରାଞ୍ଜଳ ଭାବରେ ସେଇଟାକୁ ଆପଣଙ୍କୁ ବତେଇବେ। ଯେଉଁ ଲୋକର ମାନବିକତା ନାହିଁ କି ଜନସାଧାରଣ ମୃତ୍ୟୁବରଣ କରିଥିବା ଲୋକମାନଙ୍କ ପ୍ରତି ସମବେଦନା ନାହିଁ ସମ୍ମାନ ନାହିଁ ସେ ବିଷୟରେ ଆଉ ଅଧିକ ସେ ଦଳ ପ୍ରତି ମୁଁ କହିବାଟା ଠିକ୍ ଲାଗୁନି କେନ୍ଦ୍ର ସରକାର ପାଇଁ ଏବଂ ଆମେ ସୂଚାଇ ଦେବାକୁ ଚାହୁଁଛୁ ସେ କେନ୍ଦ୍ର ସରକାର ଏହି ପ୍ରକାର ଅବହେଳା ଯେଉଁଟା କରିବା କଥା ନବୀକରଣ ଏବଂ ସିଗ୍ନାଲ ପାଇଁ ଯେଉଁ କ୍ଷତି ହୋଇଛି ଆଜି ଲୋକମାନଙ୍କର ଜୀବନ ଯାଇଛି ଏଇଟା ଆଗକୁ ସୁଧାରିବା ପାଇଁ ସେମାନେ ଦୃଢ଼ ପଦକ୍ଷେପ ନିଅନ୍ତୁ। 40,000 ପୋଷ୍ଟ ଇମିଡ଼ିଏଟ୍ କରନ୍ତୁ ଫିଲ୍ଅପ୍ ଏବଂ ସେଇଟାକୁ ଠିକ୍ ଭାବରେ କାମ କରିବା ପାଇଁ ଆଗରେ ଚେଷ୍ଟା କରନ୍ତୁ ନହେଲେ ଆହୁରି ଅବସ୍ଥା ଖରାପ ହୋଇଯାଉଛି ଏବଂ ରେଲୱେରୁ ଆହୁରି ଅବସ୍ଥା ଖରାପ ହୋଇଯିବ। ଖାଲି ନାମ ବଦଳେଇ ଦେଲେ ହେବ ନାହିଁ କବଜ ବୋଧକି ନାମ ବଦଳେଇ ଦେଲେ କିନ୍ତୁ 2012 ମସିହାରୁ କଂଗ୍ରେସ ସରକାର ଯେଉଁଟା କରିଥିଲା ସେଇଟାକୁ ଯଦି ପ୍ରପର୍ଲି ହ୍ୟାଣ୍ଡେଲ୍ କରି ଆଜି ପର୍ଯ୍ୟନ୍ତ କରିଥାନ୍ତେ ତାପରେ ଏଇଟା ହୋଇନଥାନ୍ତା ହିସାବ। ତେଣୁକରି ଆପଣମାନଙ୍କୁ ମୁଁ ସୂଚାଇ ଦେବାକୁ ଚାହେଁ ଆମର ମୁଖ୍ୟ ଦାବି ହେଉଛି ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଜନସାଧାରଣ ଯେଉଁମାନେ ମରିଗଲେ ତାଙ୍କର ସମସ୍ତଙ୍କ ପରିବାର ଏବଂ କିଶବଲମାନଙ୍କୁ ସମସ୍ତଙ୍କୁ ଗୋଟେ ଗୋଟେ ତାଙ୍କ ପରିବାରରୁ ଗୋଟେ ଗୋଟେ ଚାକିରି ଦିଆଯାଉ। ଯେଉଁ ଡେଡ଼ ବଡ଼ି ମାନେ ବାହାରିଛି ସେଠୁ ଯେତିକି ତ ବାହାରିଛି ବାହାରିଛି ଯେଉଁଟା ବିଜୟ ବାବୁ କହୁଥିଲେ ସରିଗଲା ପରେ ଗୋଟେ ଆନାଉନ୍ସମେଣ୍ଟ ହେଲା ପରେ ସେଦିନ ରାତିରେ ଆମେ ସେପଟେ ଯାଉଥାଉ ସେଥିରେ ସେ ସାଙ୍ଗେ ସାଙ୍ଗେ ଆମେ ଶୁଣିବାକୁ ପାଇଲୁ ଯେ 20 ଡେଡ଼ ବଡ଼ି ଏବେ ଜଷ୍ଟ ବାହାରି ତାପରେ ଯେଉଁମାନଙ୍କର ଡେଡ଼ ବଡ଼ି ମାନେ ବହୁତ ମୁଁ ସେ ଭାଷାରେ କହିପାରୁନି ସେ ସିନେରୀ ଯେଉଁଟା ଆମେ ଦେଖିକିରି ଆସିଛୁ କେତେ ବ୍ୟକ୍ତି ଏମିତି ମରିଛନ୍ତି ଯେ କାହାର ମୁଣ୍ଡ ନାହିଁ ତ କାହାର ହାତ ନାହିଁ ତ କାହାର ଗୋଡ଼ ନାହିଁ ସେ ବ୍ୟକ୍ତିମାନଙ୍କୁ କେମିତି ଚିହ୍ନଟ କରିବେ। ତେଣୁକରି ସେ ପ୍ରକାର ବହୁତ ଗୁଡ଼ାଏ ଲୋକ ସେଥିରେ ମରିଛନ୍ତି ଯେଉଁଟାକି ଜଣାପଡ଼ୁ ସେ ଫିଗର ଯାକ ଆଣିପାରୁନାହାନ୍ତି ମୋର ଦେନ୍ 500 ବେଶୀ ହେବ
ଏଇଟା ତ ସରକାରୀ ଆଙ୍କଡ଼ା ଯେଉଁଟା ପାଇଛନ୍ତି ଦେଖୁଛନ୍ତି, ଯେଉଁଟା ପାଇନାହାନ୍ତି ସେମାନେ, ଯେଉଁଟା ଟ୍ରେନ୍ରେ ମାଡ଼ ହେଇକି ସବୁ ଏପଟେ ସେପଟେ ହେଇଯାଇଛି, ସେମାନଙ୍କୁ କେମିତି ଚିହ୍ନଟ କରିବେ ସରକାର? ସେଇଟା ଚିହ୍ନଟ କରିପାରୁନାହାନ୍ତି ନା, ସେଥିପାଇଁ ସେ କହୁଥିବେ ଯେ 200 ଆହୁରି ଅଧିକ ଅଛି ହଜିଯାଇଛନ୍ତି ବୋଲି। ସେ ପ୍ରକାର ବହୁତ ଘଟଣା ସେମିତି ହେଇଛି, 500 ବି ଉର୍ଦ୍ଧ୍ୱ ହେଇପାରେ। ସେସବୁ ତଥ୍ୟ ନିଶ୍ଚିତ ଭାବରେ ଲୁଚାଉଛନ୍ତି, ସେମାନେ ଯେତିକି ଡେଡ଼ ବଡ଼ି ପାଇଛନ୍ତି ସେତିକି ଖାଲି ଦେଖାଉଛନ୍ତି, କିନ୍ତୁ ଯେତିକି ମରିଯାଇଛନ୍ତି ଯେଉଁମାନଙ୍କର କିଛି ନାହିଁ ସେ ଭିତରେ, ଖାଲି କୋଟି ହାତ କୋଟି ଗୋଡ଼ କୋଟି ମୁଣ୍ଡ ଏଇ ପ୍ରକାର ପଡ଼ିଛି, ସେସବୁ ଯାକ କେମିତି କାଉଣ୍ଟ କରିବେ ସେମାନେ? ସେଥିପାଇଁ ସେଇଟା କରେକ୍ଟ ଫିଗର ଆସିପାରି ନାହିଁ। ଏବେ ଆହୁରି 272 ହେଇଯିବ, ତ ସେମାନେ କେତେବେଳେ 288 କେତେବେଳେ 302, ତାଙ୍କର କିଛି ମାନେ ସଠିକ ହିସାବରେ ପାଉନାହାନ୍ତି। ଯେତେ ପାଇଛନ୍ତି ତାଠୁ ବହୁତ ଅଧିକ। ରେଲୱେ ତାର ଗୋଟେ କରିଛି, ଏକର୍ଡିଂ ଟୁ ସେ କହୁଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରିପୋର୍ଟ ଅନୁସାରେ ବୋଲି ସେମାନେ ଦେଉଛନ୍ତି ଏକ୍ସାମ୍ପଲ, କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେତିକି ହିସାବରେ ପାଇଛନ୍ତି ଡେଡ୍ ବଡ଼ି ପାଇଛନ୍ତି ସେତିକି ଦେଉଛନ୍ତି, କିନ୍ତୁ ଅନ୍ୟତା ଯେଉଁମାନେ ଇଏ ହେଇଯାଇଛନ୍ତି ସେମାନଙ୍କୁ ଦେଉନାହାନ୍ତି। କେବଳ ରାଜ୍ୟ ସରକାର, ସେଠି ତାଙ୍କର ଲୋକମାନେ ଯାଇନାହାନ୍ତି, ସେଥିରେ ବାଲେଶ୍ୱର ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଏବଂ ଯେଉଁମାନେ ସେ ରେସ୍କ୍ୟୁ କାମରେ ଅଂଶଗ୍ରହଣ କରିଥିଲେ, NGO ଆରମ୍ଭ କରି ସେ ପାଖଆଖ ଅଞ୍ଚଳରୁ କହିଲି ସେ ଭାଷାରେ ପରାମର୍ଶ, ସେଇ ଅଞ୍ଚଳର ଲୋକମାନେ ଦେବଦୂତ ଭାବରେ ଯାଇକରି ସେ ଲୋକମାନଙ୍କୁ ଯେଉଁ ଟ୍ରେନ୍ ଭିତରୁ ବାହାର କରିଛନ୍ତି, ମାନେ ଲୋମହର୍ଷଣକାରୀ। ଆପଣ ଯଦି ଦେଖିବେ ସେ ସିନେରୀ, କମ୍ପାର୍ଟମେଣ୍ଟ ଉପରେ କିଏ ଛିଡ଼ା ହେଇଛି, କିଏ ତଳେ ଭିତରେ ଠିଆ ହେଇଛି, କିଏ ହାତ ଆଣୁଛି, କିଏ କାନ୍ଦୁଛି, ସେ ଭିତରେ ମାନେ ହା କରି କାନ୍ଦିଲା ବେଳକୁ ତାକୁ ଆଣିପାରୁନାହାନ୍ତି, ଏଇ ଅବସ୍ଥା ସେ ସିନେରୀ ଦେଖିଲେ ମାନେ ଛାତିରେ କୁହ ଆଉ ଆଖିରେ ଲୁହ ଖାଲି ଆମେ ଦବେଇକି ରଖିବା କଥା ଗୋଟେ ହ୍ୟୁମାନ୍ ବିଙ୍ଗ ହିସାବରେ, ଭାରି ଦର୍ଦ୍ଦନାକ। ମାନେ ମୁଁ ଆପଣମାନଙ୍କ ଆଗରେ ସ୍ପଷ୍ଟ ଭାବେ କହି ବି ପାରୁନାହିଁ, ଏ ପ୍ରକାର ହେଇଛି ସେ ସିନେରୀ। ଯେଉଁମାନେ ଥରେ ଯାଇକରି ଦେଖିଦେବେ ଯେଉଁ ଡେଡ଼ ବଡ଼ି ପଡ଼ିଛି ସେଠି, ମାନେ ସେଠି ମୁଣ୍ଡରେ ହାତ ଦେଇକରି ବସିଯିବେ, ଏଇ ଅବସ୍ଥା ସେଠି। ତେଣୁକରି ଭାରି ଏଇ ଅବସ୍ଥା ଯେମିତି ଭଗବାନ ନ କରନ୍ତୁ, ଏଇ ଯେଉଁ ରେଲୱେ ଡିପାର୍ଟମେଣ୍ଟ ଯେ ମନ୍ତ୍ରୀ ଇମିଡ଼ିଏଟ୍ ଇସ୍ତଫା ଦିଅନ୍ତୁ, ଆର ଏ ପ୍ରକାର ଭାବରେ ଯେମିତି ନେଗ୍ଲେକ୍ଟ କରୁଛନ୍ତି ସବୁ ଜିନିଷକୁ, ସେସବୁକୁ ନେଗ୍ଲେକ୍ଟ ନ କରିବେ BJP ସରକାର। ରାଜନୀତି ନ କରନ୍ତୁ, ଏଠି ଖାଲି ରାଜ୍ୟ ସରକାର ଧନ୍ୟବାଦ ଦେଇଦେଇ ଚାଲିଗଲେ ସେଇଟା କେବଳ ଠିକ୍ ହେଇଯିବ ବୋଲି ସେ ଭାବନ୍ତୁ ନାହିଁ। ଓଡ଼ିଶାର ବହୁତ କୋଣ କୋଣରୁ ଲୋକ ଯାଇକରି, ଯେଉଁ ସାମ୍ବାଦିକ ଭାଇମାନେ ଯାଇକରି ସେଠି ଦିନ ରାତି କଷ୍ଟ କରି ଏଲାଓ ବି କରୁନାହାନ୍ତି ଭିତରକୁ, କେତେ କଷ୍ଟରେ ଯାଇକରି ସେମାନେ ସେସବୁ ବାହାର କରିବାରେ ଲାଗିଛନ୍ତି। ସେମାନେ ଦେଖିଲେ କାବା ହେଇଯିବେ ଆପଣମାନେ ସେ ଜାଗାରେ। ଦୀର୍ଘ 2 ଦିନ ଧରିକରି ଆମେ ଯେଉଁ ପ୍ରକାର ଭାବରେ ସେଠି ବୁଲିକରି ଦେଖିଛୁ ସବୁ, ବହୁତ ମାନେ ହୃଦୟସ୍ପର୍ଶୀ। ଏମିତି ଭଗବାନ ନ କରନ୍ତୁ କାହାକୁ।